ପଥର ହେଇଗଲ ତୁ କହିବାକୁ କିଏ ତୁ ବି ବଦଳି ଗଲୁ ତୁ ବା କେମିତି ଜାଣିବୁ ସନ୍ତାନର ମୂଲ୍ୟ କଣ ତୁ ତ ଗୋଟେ ଜାରଦ ଛୁଆ ଯାହାକୁ ମୋ ମା ରାସ୍ତା କୋଣରୁ ଉଠେଇ ଆଣିଥିଲା ତୁ ବା କେମିତି ଜାଣିବୁ ଗୋଟେ ବାପର କହ କଣ ଯେ ନିଜେ ଜାଣିନି ତା ବାପା କିଏ ମାନୁଛି ବାବୁ ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି ବାପୁର ପରିଚୟ ମୁଁ ଜାଣିନି ବାବୁ ତମରି ବଇଟା ଖାଲି ଜୀବନ ସାରା ପଡି ରହିଛି ଏ ବାବୁ ମୁଁ ବୁଝିଛି ସମ୍ପର୍କ କଣ ପ୍ରେମ କଣ ଭଲ ପାଇବା କଣ ଏ କାନ୍ନା ସବୁ ବୁଝିଛି ବାବୁ ମୁଁ ତମ ପରି ବେଇମାନ ନୁହଁ ବାବୁ ଦେଖି ଗୋଟା ଝିଅର ସର୍ବନାଶ କରି ସାରିଲା ପରେ ତାର ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ନେଇ ଆସିବି ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ କଣ କହିଲ ମୁଁ ସ୍ୱାର୍ଥପର ବେଇମାନ ମୁଁ ସ୍ୱାର୍ଥପର वो पर हाथ उठे ना तुम्हारा इतना साहस हाँ नुआ नुआ टेस्ट पाइला परे पुरुणा प्रति विरक्ति भाव नुआ मो छुआटा तो मारी देनी मोर शेष आशा टी छड़े नहीं मो पर तू हाथ उठाइलु मो जीवन तो मो पुआ नहीं तथापि मो खुशी रखी मारिदेवी तते मो ମୋ ପ୍ରେମିକାକୁ ମାରେ କି ମାରି ଦିଏ ତୁ କହିବାକୁ କିଏ ସ୍ତ୍ରୀ ସେ କେବେ ତମ ପ୍ରେମିକା ଥିଲା ହେଲେ ଏବେ ମୁଁ ତାକୁ ବାହା ହେଇକି ମୋ ସ୍ତ୍ରୀର ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ କଣ କରିବ ତମ ହାତକୁ ଉପରେ ଫୋପାଡ଼ି ଦେବେ ସେ ଦ୍ରୌପଦୀରେ ହାତ ଦେଇଥିଲେ ମୋ ଶାସନର ଭୀମ ଯାହା କରିଥିଲେ ମୁଁ ଠିକ ସେଇଆ କରିଦେବି देखी कौटा कर कहीं हरिगली